ଆଜି ଏଠାରେ ଜେଏସ୍ଡବ୍ଲ୍ୟୁର ଅତ୍ୟାଧୁନିକ ବ୍ଲାଷ୍ଟ ଫର୍ନେସ୍ର ନିର୍ମାଣ କାମ ଇଏ ଆରମ୍ଭ ହୋଇଛି। ଏହା ସହିତ ଏଠାରେ ଆରମ୍ଭ ହେଲା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ। ଦୁଇଟି ଫେଜ୍ରେ ବର୍ଷକୁ ପ୍ରାୟ ଇଏ ପ୍ରଥମ ଫେଜ୍ରେ ଯାହା ଏଠି ନିର୍ଦ୍ଧାରିତ କରିଛନ୍ତି 13 ମିଲିୟନ ଟନ୍ରୁ ଅଧିକ ଏବଂ ଆଉ ଗୋଟେ ଫେଜ୍ର ମଧ୍ୟ ଏଠି ପୁଣି 12 ମିଲିୟନ ଟନ୍ର, ଏମିତି ପାଖାପାଖି 24 ମିଲିୟନ ଟନ୍ର ଇଏ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ଆମର ଏଇ ଏରସମାରେ, ଅର୍ଥାତ୍ ଏଇ ପାରାଦ୍ୱୀପ ଏରସମାରେ ଏ ମେଗା ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ଆଜି ଆମ ପାଇଁ ଗୋଟିଏ ଐତିହାସିକ। ଏହା ସହିତ ମଧ୍ୟ 12 ମିଲିୟନ ଟନ୍ର ଏକ ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ମଧ୍ୟ ଏଥିରେ ନିର୍ମାଣ କରାଯାଉଛି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ସମୁଦାୟ ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କହୁଛନ୍ତି ଆମେ ଏବଂ ଏ ଗ୍ରୁପର ମଧ୍ୟ ଅନ୍ୟ ଫ୍ୟାକ୍ଟ୍ରିକୁ ମିଶାଇଲା ପରେ ସମୁଦାୟ ତାହାର ଇନଭେଷ୍ଟମେଣ୍ଟ 1,25,000 କୋଟି ଟଙ୍କା ଇଏ ନିବେଶ କରିବେ ଆମ ଓଡ଼ିଶାରେ। ଏଭଳି ବୃହତ ପରିମାଣର ପୁଞ୍ଜି ନିବେଶ ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ପ୍ରଥମ ଏବଂ ସର୍ବକାଳୀନ ମଧ୍ୟ ଇଏ ଏକ ରେକର୍ଡ।